ଦିୱାଲି ହେବାକୁ ଯାଉଛି ଓଡ଼ିଶାର ତିନି ରାଜ୍ୟସଭା ଆସନ, ତିନୋଟି ଯାକ ଯିବ ବିଜେଡି ଖାତାକୁ। କିଏ ଯିବ ରାଜ୍ୟସଭା ତାକୁ ନେଇ କଳ୍ପନା ଜଳ୍ପନା। ଆଶାୟୀଙ୍କ ଲବି ଭିତରେ କାହାକୁ ବାଛିବେ ନବୀନ? 19 ନିର୍ବାଚନ ପୂର୍ବରୁ ନବୀନ ଦେଇଥିବା କଥା ରଖିବେ କି? ଫେବୃଆରୀ 27ରେ ହେବ ରାଜ୍ୟସଭା ପାଇଁ ନିର୍ବାଚନ। ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବ ଓ ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ ସରିବ ଏପ୍ରିଲରେ। ତେବେ ଏହି ତିନୋଟି ଆସନ ସମେତ 15 ରାଜ୍ୟର 56ଟି ଆସନ ଲାଗି ହେବ ନିର୍ବାଚନ। ଏଥିପାଇଁ ଫେବୃଆରୀ 8ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ସେହିଦିନଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂଖ୍ୟା ଦୃଷ୍ଟିରୁ ଖାଲି ହେବାକୁ ଯାଉଥିବା ତିନୋଟି ଯାକ ଆସନ ବିଜେଡିକୁ ଯିବା ସୁନିଶ୍ଚିତ। ତେବେ ତିନୋଟି ଆସନ ଲାଗି କିଏ ଯିବେ ରାଜ୍ୟସଭା, କାହାକୁ ବାଛିବେ ବିଜେଡି ସୁପ୍ରିମୋ, କିଏ ହେବ ନବୀନଙ୍କ ଭରସା ଯୋଗ୍ୟ ନେତା, ତାକୁ ନେଇ ପାୱାର କରିଡରରେ ଆରମ୍ଭ ହୋଇଗଲାଣି ନାନା କଳ୍ପନା ଜଳ୍ପନା। ଯେଉଁ ପ୍ରକ୍ରିୟା ଅଛି ସେଟା ଇଲେକ୍ସନ କମିଶନ ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଅନୁସାରେ କରୁଛନ୍ତି। ଆଉ ଆମର ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା ଇଲେକ୍ସନ କମିଶନର ଗାଇଡ୍ଲାଇନ୍ ହିସାବରେ ଯେଉଁ ସମୟ ଅଛି ତା ଭିତରେ ସେହି ସମୟରେ ନିଆଯିବ, ଆପଣମାନେ ଜାଣିପାରିବେ। ସେପଟେ ଆସନ 3, କିନ୍ତୁ ଆଶାୟୀ ତାଲିକାରେ ଅନେକ ନା, ଯାହାକୁ ନେଇ ହୋଇଛି ସୃଷ୍ଟି ବଡ଼ ସସ୍ପେନ୍ସ। ନେତାଙ୍କ ଭିତରେ ଚାଲିଲାଣି ଛକାପଞ୍ଚା। ଅସନ୍ତୁଷ୍ଟ ଓ ଆମଦାନୀ ନେତା, ନୂଆ ନୂଆ ନେତା ବନିଥିବା ସରକାରୀ ଅଧିକାରୀ, ଶିଳ୍ପଦ୍ୟୋଗୀ ଏବଂ ସିନେ ତାରକା ପାୱାର କରିଡରରେ ଆରମ୍ଭ କରିଦେଇଛନ୍ତି ଜୋରଦାର ଲବି। ବିଶେଷ କରି 3 ଆସନରୁ ଗୋଟିଏ ମହିଳାଙ୍କୁ ଯିବା ସହ ଅନ୍ୟ ଏକ ଆସନ ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ ଅନୁଗତଙ୍କୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତୃତୀୟ ଆସନଟି ସବୁଥର ପରି ସରପ୍ରାଇଜ୍ ହୋଇପାରେ ବୋଲି କୁହାଯାଉଛି। ପର୍ଯ୍ୟନ୍ତ କୌଣସି ଜିନିଷ ଡିସିସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବାରେ କୌଣସି ତ ଡିଫିକଲ୍ଟି ଆପଣମାନେ ଦେଖିଛନ୍ତି କି? ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି, ଠିକ୍ ସମୟରେ ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି ଆଉ ସମସ୍ତେ ସେଇଟାକୁ ସମ୍ମାନ ଦିଅନ୍ତି। ସିଟ୍ କମ୍, ଆଶାୟୀ ଅନେକ। ତେବେ ବିଜେଡି ସୁପ୍ରିମୋ ଅସନ୍ତୁଷ୍ଟ ଆଶାୟୀଙ୍କୁ ପ୍ରାର୍ଥୀ କରୁଛନ୍ତି ନା ପୁଣି କେଉଁ ନୂଆ ଚେହେରାଙ୍କୁ ବାଛୁଛନ୍ତି ତାହା ସମୟ ହିଁ କହିବ। କିନ୍ତୁ ବିଜେଡିର ପୂର୍ବ ଇତିହାସକୁ ଦେଖିଲେ ଚର୍ଚ୍ଚା ଓ ଇତିହାସ ଭିତରେ ବଡ଼ ଫରକ ରହିଛି। ରେସ୍ରେ ଥିବା ଅନେକ ନେତାଙ୍କୁ ବି ନିରାଶ ହେବାକୁ ପଡ଼ିଛି। ଏମିତି ବି କିଛି ଲୋକଙ୍କୁ ରାଜ୍ୟସଭା ସିଟ୍ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି ନବୀନ। ତେଣୁ ଆନୁଗତ୍ୟ, ଦକ୍ଷତା, ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ବାଦ ଦେଇ ସାମ୍ପ୍ରତିକ ସ୍ଥିତିକୁ ନବୀନ ପ୍ରସଙ୍ଗ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।